ଚୌଦ୍ୱାର ଅଞ୍ଚଳରେ ଚାଷୀଙ୍କ ମୁହଁରେ ଫୁଟିଲା ହସ। ଚାଷ ପାଇଁ ନୂତନ ଡ୍ୟାମର ଶୁଭ ଉଦ୍ଘାଟନ ହେଲା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ କୁଜିବର ଗ୍ରାମ ନିକଟ ଗନ୍ଧ ନଦୀ ନାଳ ଉପରେ ତାଳପଡ଼ା ଚେକ୍ ଡ୍ୟାମର ଶୁଭ ଉଦ୍ଘାଟନ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ହୋଇଯାଇଛି। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳର ଚାଷୀମାନେ ଚାଷ ପାଇଁ ଜଳ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଗ୍ରାମବାସୀ ଏଠାରେ ଏକ ଡ୍ୟାମ ନିର୍ମାଣ ପାଇଁ ଦାବି ରଖିଥିଲେ, ଯାହା ଆଜି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇ କାର୍ଯ୍ୟକ୍ଷମ ହୋଇଛି। 72.94 ଲକ୍ଷ ବ୍ୟୟର ନିର୍ମିତ ଏହି ଡ୍ୟାମ ଦ୍ୱାରା 36 ହେକ୍ଟର ଚାଷ ଜମିରେ ପାଣି ପହଞ୍ଚାଇବା ସହିତ ଘରୋଇ ବ୍ୟବହାର, ଜୀବଜନ୍ତୁଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ରହି ଉତ୍ସାହିତ ହୋଇଥିଲେ। ଦେଖନ୍ତୁ, ଆଜି କୁଜିବର ତାଳପଦାରେ, ଆଗ୍ରାହାଟ ପଞ୍ଚାୟତ କୁଜିବର ତାଳପଦାରେ ଆଜି ଚେକ୍ ଡ୍ୟାମଟି ଉଦ୍ଘାଟନ କରାଯାଇଛି। ପାଖାପାଖି 72 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ଏହି କାର୍ଯ୍ୟଟି ସମ୍ପାଦନ କରିଛନ୍ତି minor irrigation department. Minor irrigation ଡିପାର୍ଟମେଣ୍ଟର superintendent engineer, ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସଡିଓ, ଜେଇ, ସମସ୍ତ ଅଫିସିଆଲ୍ସ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଭାଇସ୍ ଚେୟାରମ୍ୟାନ, ଆମର ଜିଲ୍ଲା ପରିଷଦ, ଏ ଅଞ୍ଚଳର ଆଗ୍ରାହାଟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ସମସ୍ତ ଆମର ୱାର୍ଡ ମେମ୍ବର୍ସ ମାନେ ସମସ୍ତେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ବହୁତ ସଂଖ୍ୟାରେ ଆପଣ ଦେଖିପାରୁଥିବେ, ମୋର ଗୁରୁଜନ ମାନେ, ମୋର ମା ମାନେ, ଭାଇ ଭଉଣୀ ମାନେ ଆଜି ଏଇ ଉଦ୍ଘାଟନୀ ଉତ୍ସବରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ମୁହଁରେ ଆମେ ଆଜି ହସ ଦେଖିବା ପାଇଁ ପାଇଛୁ। ଦୀର୍ଘ ଦିନର ପ୍ରସ୍ତାବ, 3 ବର୍ଷ ତଳେ। ମୁଁ କୃତଜ୍ଞତା ଦେବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯାହାଙ୍କୁ ଆଜି ବି ବିଧାୟକ ହିସାବରେ ଗ୍ରହଣ କରେ। ତ ସେ ନିଜେ, ଆପଣ ଦେଖିବେ, ଆଜି ତ ଆମେ କିଛି ବାଟ ଗାଡିରେ ଆସିପାରିଛୁ, କିନ୍ତୁ ଆଗରୁ ଏଠି ଯାତାୟାତର ସୁବିଧା ନଥିଲା। ସେ ଯୋଉ ରେଲୱେ ଲାଇନ ଆପଣ ଦେଖୁଛନ୍ତି, ସେ ରେଲୱେ ଲାଇନ ପଟେ ନିଜେ ଡକ୍ଟର ପ୍ରଭାତ ବିଶ୍ୱାଳ ସମସ୍ତ ଅଫିସିଆଲ୍ସ ମାନଙ୍କୁ ନେଇ ଆସିକି କଳ୍ପନା କରିଥିଲେ କୋଉଭଳି ଭାବରେ ଗୋଟେ ଆମେ ଚେକ୍ ଡ୍ୟାମ କରିପାରିବା। ଚେକ୍ ଡ୍ୟାମ ଜରିଆରେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ କୁଜିବର ତାଳପଦା ଚେକ୍ ଡ୍ୟାମ ସହାୟତାରେ 36 ହେକ୍ଟର ଚାଷ ଜମିକୁ ଆମେ ପାଣି ଯୋଗାଇ ଦେଇପାରିବା। ଆଜି ସମସ୍ତ ଚାଷୀ କୂଳର ମୋର ଭାଇ ଭଉଣୀ ମାନଙ୍କ ମୁହଁରେ ଆମେ ହସ ଦେଖିବା ପାଇଁ ପାଇଛୁ। ସମସ୍ତେ ଉତ୍ସାହିତ ଏବଂ ଚାଷ ଜମିକୁ ପାଣି ଦେବା ସହିତ ଆମେ ୱାଟରକୁ ରିଜର୍ଭ ମଧ୍ୟ କରିପାରିବା, ଯୋଉଥିରେ କି ଗ୍ରାଉଣ୍ଡ ୱାଟର ମଧ୍ୟ ରିଚାର୍ଜ ହେଇପାରିବ। ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ଆମେ ବେଶୀରୁ ବେଶୀ ଯଦି ଚେକ୍ ଡ୍ୟାମ କରିପାରୁଛେ, ନିଶ୍ଚିତ ଭାବରେ ଆମ ରାଜ୍ୟ, ଖାସ କରିକି ଚାଷୀ କୂଳ ନିଶ୍ଚିତ ଭାବରେ ବହୁ ଉପକୃତ ହେବ ବୋଲି ମୋର ବିଶ୍ୱାସ। ତେବେ କିଛି ଦିନ ତଳେ ଚୌଦ୍ୱାରବାସୀ ଗୋଟେ ଅଭିଯୋଗ ବି କରିଥିଲେ, ଚାଷୀଙ୍କ ପାଇଁ ପାଣି ନାହିଁ, ଡ୍ୟାମ ନାହିଁ। ତେବେ ଏଇ ତ ଗୋଟେ ପଦକ୍ଷେପ। ଆଗକୁ ବି ଅନେକ ଜାଗା ଏମିତି ରହିଛି, ସେମାନଙ୍କ ପାଇଁ ଆଉ କୋଉ ପଦକ୍ଷେପ ଆଗକୁ ନେବେ? ଦେଖନ୍ତୁ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଛୁ କୋଉଭଳି ଭାବରେ, କାରଣ ଚାଷୀ ଭାଇ ଭଉଣୀ ମାନେ ହେଉଛନ୍ତି ଆମର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହବ ନାହିଁ। ତ ଆଜି ଯଦି ଚାଷୀ ଭାଇ ଭଉଣୀ ମାନେ ନଥାନ୍ତେ, ହୁଏତ ଆଜି ସେ ଶକ୍ତି ବି ଆମ ଦେହରେ ନଥାନ୍ତା ଦୁଇପଦ କଥା କହିବା ପାଇଁ। ସେମାନଙ୍କ ପାଇଁ ଆମେ ଦୁଇ ମୁଠା ଖାଇବା ପାଇଁ ଅନ୍ନ ପାଉଛେ। ଯାହା ବି ଧର ତାଙ୍କ ଦ୍ୱାରା ସେମାନେ ଯାହା ଏଗ୍ରିକଲଚରରେ ଯାହା ବି ପ୍ରଡକ୍ସନ କରୁଛନ୍ତି, ତାହା ଆମେ ଖାଉଛେ। ତ ତାଙ୍କୁ ସଦା ସର୍ବଦା ଗୁରୁତ୍ୱ ଦିଆଯାଇଛି ଏବଂ ଦିଆଯିବ ମଧ୍ୟ ଆଗାମୀ ଭବିଷ୍ୟତରେ। ତ ଯେତେବେଳେ ଯାହା ଯୋଉଠି ପ୍ରସ୍ତାବ ଆସୁଛି, ସେ ପ୍ରସ୍ତାବକୁ ଆମେ ଗ୍ରହଣ କରୁଛୁ ଏବଂ ସେ ଦିଗରେ କଣ କାର୍ଯ୍ୟ ମାନେ ଆମେ କାର୍ଯ୍ୟ କରିପାରିବୁ, ସେ ଦିଗରେ ସରକାରଙ୍କର ମଧ୍ୟ ଆମେ ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ା କରୁଛୁ। ବସନ୍ତ ସୋରେନ, ଏସଇ ଏମ୍ଆଇ ଡିଭିଜନ, କଟକ। Sir, କଣ କହିବେ? ଆଜି ଗୋଟେ ଚୌଦ୍ୱାର ଡ୍ୟାମର ଉଦ୍ଘାଟନ ହେଇଛି। କେତେ କଣ ପ୍ରକଳ୍ପ କଣ ଥିଲା, କେତେ ଯୋଜନା ଥିଲା, କେତେ ଏଷ୍ଟିମେଟ୍? ଏଟା ତ ତାଳପଡ଼ା ଚେକ୍ ଡ୍ୟାମ୍ଟା ଗନ୍ଧ ନଦୀ ନାଳ ଉପରେ ହେଇଛି। ଏଇଟା ମିନିମମ୍ କଷ୍ଟ ଥିଲା 72.94 lakhs। ଆଉ ଏହାଦ୍ୱାରା ଆମର ଡାଇରେକ୍ଟ ଇରିଗେସନ୍, ଫ୍ଲୋ ଇରିଗେସନ୍, ଯେଉଁଟା ଏସଓ ମାନେ ଏମ୍ଆଇପି ଗୋଟେ ପ୍ରୋଜେକ୍ଟ ଗୁଡ଼ା ଯେଉଁଗୁଡ଼ା କରାଯାଏ, ବଡ଼ ବଡ଼ ପ୍ରୋଜେକ୍ଟ, ଯେମିତି ନିହାତି ପାଣି ମାଡ଼ିବ, ସେଇଭଳିଆ ପ୍ରୋଜେକ୍ଟ ଏଇଟା ହେଇପାରିଛି। ଆଉ 34 ହେକ୍ଟର ଆଇକଡ୍ ଖରିଫ ସିଜନରେ ସେମାନେ ନିହାତି ପାଇବେ ଆଉ ରବିରେ ବି ସେମାନେ ପାଇପାରିବେ। ଆଉ ଏଇଟା ଆମର ଏହାଦ୍ୱାରା ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ। ଆଉ ସେକେଣ୍ଡ ହେଉଛି ଆମ ଡୋମେଷ୍ଟିକ୍ ଆନିମଲ୍ସ ଆଉ କି ଡୋମେଷ୍ଟିକ୍ ୟୁଜ୍ ପାଇଁ ବି ଆମେ ୟୁଜ୍ କରିପାରିବା। ଆଉ ଆମର ଯେଉଁ ପାଣିଟାକୁ ରିଜର୍ଭ ହେଇକି ରହିବ। ଏହାର ଏବେ ସଟର ଲାଗିନି, ସଟର ଲାଗିବ।